ଛାଡ଼ିକି ପଳେଇଥିଲେ। ସେଇଟା ଥିଲା ମୋର ଗୋଟେ ଦୁଃଖର କାରଣ। ସିଏ ଭାବିଲେନି ମୋ ବିଷୟରେ, ମାନେ 7 ବର୍ଷର ଛୁଆଟେ ଅଛି, ତାକୁ ଛାଡ଼ିକି ଗଲେ ତାକୁ କ'ଣ କଷ୍ଟ ଲାଗିବ। ସେ ସେଇଟା ନ ଭାବିକି ସିଏ ମୋତେ ଛାଡ଼ିକି ପଳେଇଲେ। ତ ସେଥିପାଇଁ ବା ମୋ ଖୁସିର ଦିନ ଥିଲା ଯେତେବେଳେ ମୋ ମାମୁଁ ମୋତେ ଛାଡ଼ିକି ପଳେଇଲେ। ମୋ ବାବା ଯେତେବେଳେ ଆଉ ଗୋଟେ ମାମା କହିଲେ, ସିଏ ମୋତେ ମା ସ୍ନେହ ଦେଇଥିଲେ 7 ବର୍ଷରୁ। ସେଇଟା ଥିଲା ଆମ ଖୁସିର ଦିନ। ଆଉ ସେପ୍ଟେମ୍ବର 7 ତାରିଖ 2021 ମସିହା ଯେଉଁ ମୋ ବଡ଼ ବାପା ଆମକୁ ଛାଡ଼ିକି ପଳେଇଲେ, ସିଏ ଆମ ପ୍ରିୟ ଘରର ସମସ୍ତେ ଥିଲେ। ତାଙ୍କ ପାଇଁ ଆମେ ଏବେ ବି କାନ୍ଦୁଛୁ। ସେପ୍ଟେମ୍ବର 7 ତାରିଖ ଦିନ ଥିଲା ଆମ ଦୁଃଖର ଦିନ ସବୁ। ଲେଙ୍କା। ମୋର ସବୁଠୁ ଖୁସିର ଦିନ ଥିଲା କି ଯେ ମୁଁ ମୋର ସବୁ ବର୍ଷ ଜନ୍ମଦିନ ଦିନ ମୋ ମାମା, ମାମୁଁ, ମାଇଁ ସମସ୍ତେ ଏକାଠି ହେବେ, ମୋ ଭାଇ ବି। ଆଉ ସବୁଠୁ ଦୁଃଖ ଦିନ ଥିଲା ଡିସେମ୍ବର 28 ତାରିଖ, ଡେଟ୍ ଡେଟ୍ ଅନୁସାରେ 28 ଆଉ ତିଥି ଅନୁସାରେ ବାଟ ଓଷା ଦିନ। ମୁଁ 3 ବର୍ଷର ହେଇଥିଲି। ମୁଁ ମାମୁଁ ଘରେ ରହିକି ପଢ଼େ। ମୋ ବାବାଙ୍କର ମାନେ ଅଚାନକ